ପିଚୁ ପ୍ଲାଣ୍ଟ, ଯୋଉଟାକି ଏଇଟା ପିଚୁ ରଖାଯାଏ, ସେ ପିଚୁ ପ୍ଲାଣ୍ଟର ପାଇପ୍ ଲାଇନ୍ ଗରମ କରି ଚାଲିଛନ୍ତି। ତ ଆଜି ସେ ଉଠିକି ଗରମ କରିବାଟା ଲେଟ୍ ହୋଇଯାଇଛି, ଯେଉଁଥିପାଇଁ ଆଜି ଏତେ ଖରା ହେଲାଣି। ତ ଦେଖିପାରୁଥିବେ, ଇଏ ହେଉଛି ପିଚୁ ଟାଙ୍କି, ଯେଉଁଥିରେ ପିଚୁ ଆସିକି ରଖାଯାଏ। ତାପରେ ଏଇଟା ଗରମ କଲା ପରେ ଏପଟେ ପାଇପ୍ ଲାଇନ୍ ତ ଏଇପଟେ ଆସି, ତ ଏଇଟା ହାଣ୍ଡି, ଯୋଉଟାକି ପିଚୁଟାକୁ ଭଜାଯାଏ। ତ ଏଇଟା ପିଚୁ ପ୍ଲାଣ୍ଟ। ତ ଆପଣମାନେ ଦେଖୁଥିବେ, ଯେଉଁ ଭାଇମାନଙ୍କର ଏରିଆରେ ଏ ଭାଇମାନେ, ଅପରେଟର ଭାଇମାନେ ଚଲେଇଛନ୍ତି। ତ ଆମର ଏ ଭାଇ ଜଣକ ଯଥା ଶୀଘ୍ର କେମିତି ଗରମ କରିବେ, ଖାଲି ଡବା ଡବା କିଣି ତେଲ ଢାଳି ଚାଲିଛନ୍ତି। ତ ଭରି କରିକି ରଖିଛନ୍ତି କେତେ ଭରି ତେଲ। ତ ଗରମ ଉପରେ ଗରମ କରି ଚାଲିଛନ୍ତି। ଶୋଇ ପଡ଼ିଥିଲେ ରାତିରେ ଅନିନ୍ଦ୍ରା ହେଇକି ବୋଧେ, ତ ଲେଟ୍ ହେଇଗଲା ବୋଧେ, ସେଥିପାଇଁ ଜବରଦସ୍ତି ଢାଳି ଚାଲିଛନ୍ତି। ଭାଇ, କ'ଣ ଆଉ କେତେ ସମୟ ଲାଗିବ ଟିକେ କହିବ? ଲାଗିବ ଅଧା ଘଣ୍ଟେ। କ'ଣ ଆହୁରି ଅଧଘଣ୍ଟେ ଲାଗିବ ବୋଲି ଆମର ଅପରେଟର ଭାଇ କହିଲେଣି। ତ ଏ ପାଇପ୍ ଲାଇନ୍ କେତେ ସମୟ ଭିତରେ ଗରମ ହେଇଯିବ? ଅଧା ଘଣ୍ଟା, ଅଧା ଘଣ୍ଟା। ଏ ପାଇପ୍ ଭାଇ ଅଧଘଣ୍ଟେ ଲାଗୁଛି ଗରମ କରିବାକୁ। ତ ଏଇଟା ଗରମ ନ କଲେ କ'ଣ ହବ? ଏ ଗରମ ନ କଲେ ପିଚୁ ବାହାରିବନି। ଆରେ ଭାଇ, ଏଇଟା ଗରମ ନ କଲେ କ'ଣ ପିଚୁ ବାହାରିବନି ବୋଲି କହୁଛନ୍ତି। ତ ଏଇଟାକୁ ଗରମ କରାଯାଏ ନିଆଁ ଲଗେଇକି, ଅଏଲ୍ ଢାଳି ଚାଲିଛନ୍ତି, ଢାଳି ଚାଲିଛନ୍ତି।